କଟକରେ ଲୋକାର୍ପିତ ହୋଇଛି ମା ଚଣ୍ଡୀଙ୍କର ମିଲେନିୟମ ସିଟି ଗେଟ୍। 70 ଲକ୍ଷରୁ ଅଧିକ ଟଙ୍କାରେ ନିର୍ମିତ ହୋଇଛି ଏହି ଆକର୍ଷଣୀୟ ଗେଟ୍। ଏଥିରେ ମାଙ୍କର ବର୍ଷ ତମାମ ହେଉଥିବା 16 ବେଶ ସ୍ଥାନ ପାଇଛି। ଉଦ୍ଘାଟିତ ହୋଇଛି ମିଲେନିୟମ ସିଟି ଗେଟ୍। କଟକର ଅଧିଷ୍ଠାତ୍ରୀ ମା ଚଣ୍ଡୀଙ୍କର ମନ୍ଦିରକୁ ଅଧିକ ଆକର୍ଷଣୀୟ କରିବାକୁ ନିର୍ମାଣ ହୋଇଛି ଏ ସୁଦୃଶ୍ୟ ତୋରଣ। ଏଥିପାଇଁ ଏମ୍ସିଏଲ୍ ପକ୍ଷରୁ ଯୋଗାଇ ଦିଆଯାଇଥିଲା 70,34,000 ଟଙ୍କା। ସାଂସଦ ଭର୍ତ୍ତୃହରି ମହତାବ, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏହାର ଉଦ୍ଘାଟନ କରିଛନ୍ତି। ଆମେ ଅନେକ ମନ୍ଦିରକୁ ଯାଆନ୍ତି ପୂଜା କରିବା ପାଇଁ ବିଗ୍ରହଙ୍କୁ, ଅନେକ ଜାଗାରେ କିଛି ବିଗ୍ରହ ଥାଆନ୍ତି ଯାହା ଦର୍ଶନୀୟ। ସେ ଦୃଷ୍ଟିରୁ ଯେଉଁ ଠାକୁରାଣୀ ଅଛନ୍ତି ମନ୍ଦିର ଭିତରେ ସେ ହେଲେ ପୂଜନୀୟ, ଯେଉଁ ଠାକୁରାଣୀ ବାହାରେ ରହିଲେ ସେ ହେଲେ ଦର୍ଶନୀୟ। ସେହି ଦୃଷ୍ଟିରୁ ଇଏ ଗୋଟିଏ ନୂଆ ଚାପ୍ଟର କଟକର ଇତିହାସରେ ଆଜି ଯୋଡ଼ା ହୋଇଗଲା। ତୋରଣରେ ମାଙ୍କର ମୂର୍ତ୍ତି ସାଙ୍ଗକୁ ବର୍ଷ ତମାମ ହେଉଥିବା 16 ବେଶ ସ୍ଥାନ ପାଇଛି। ପୁରା ଗେଟ୍ର ଲମ୍ବ 54 ଫୁଟ ଥିବାବେଳେ ଏହାର ଉଚ୍ଚତା 39 ଫୁଟ ରଖାଯାଇଛି। ମିଲେନିୟମ ଗେଟ୍ ନିର୍ମାଣରେ ପାଖାପାଖି 1.5 ବର୍ଷ ଲାଗିଛି। ଆକ୍ଚୁଆଲି ଏ ଡିଜାଇନ୍ କରିବା ମାଙ୍କର ଗୋଟେ ଆଶୀର୍ବାଦ, କିନ୍ତୁ ସ୍ୱପ୍ନରେ ମୁଁ ଆସିଲେ, ମାନେ ମୁଁ ବହୁତ ଯେତେବେଳେ କହିଦେଲେ ରାତି 3ଟାରେ ଆସି ବସିଥିବି, ଏମିତି ଆସି ମାଙ୍କ ମନରେ ଆସିଲା। ମାଙ୍କର 16 ବେଶ ଆସିଲା, ମୁଁ କହିଲା ବେଳକୁ ମୋ ରୋମ ଟାଙ୍କି ଯାଉଛି। ସେ ମାଙ୍କର ଗୋଟେ ଆଶୀର୍ବାଦରେ କେତେ କଷ୍ଟ କରିକି ମାନେ ଆମ ମୋର କାରିଗରମାନେ ଏଇମାନଙ୍କୁ ନେଇକିନା ଆଉ କିଛି ଅଲଗା ଡିଜାଇନ୍ ଆଣିକିନା ବହୁତ କଷ୍ଟ ହେଇଛି। ଆକୁ 2 ବର୍ଷ 2.5 ବର୍ଷ ଲାଗିକିନା କାମ କରିବାକୁ ଭଲ ଲାଗିଲା ବୋଲି ମାଆଙ୍କ ଆଶୀର୍ବାଦରୁ ଆଉ ମୂଳରୁ ଲାଷ୍ଟ ଏତେ ଆଜ୍ଞା ରହିକିରି କାମ କରିଛି। ମାଆଙ୍କ ଦୟାରୁ ଆଜ୍ଞା ଭଲରେ ଭଲରେ କାମ ହେଇଛି, କିଛି ଡର ଭୟ ନାହିଁ, କିଛି ବି ଅସୁବିଧା ନାହିଁ। ଉଦ୍ଘାଟନୀ ଉତ୍ସବରେ ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ଅଭିନେତା ତଥା ବିଜେଡି ନେତା ଅରିନ୍ଦମ ରାୟ ଓ ସୁଭାଷ ସିଂ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।